ହାଏ, ନମସ୍କାର। ମୋର ବନ୍ଧୁମାନେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଆଜି ମୁଁ ଆମର ଓଡ଼ିଶାର ଫେମସ୍ ବ୍ଲଗର, ୟୁଟ୍ୟୁବର, ଯାହାକୁ ଲବ ହାଁସଦା ବୋଲି ଆମେ ସମସ୍ତେ ଜାଣିଛୁ, ତାଙ୍କ ବିଷୟରେ କିଛି କହିବା ପାଇଁ ମୁଁ ଯାଉଛି। ଦେଖନ୍ତୁ, ସେ ଜଣେ ପୁରା ବିଖ୍ୟାତ ୟୁଟ୍ୟୁବର ଆଉ ବହୁତ ଦେଶ ବିଦେଶ ବୁଲିକି ସେ ନିଜର ପରିଚୟ ସୃଷ୍ଟି କରିକି ସେ ଟଙ୍କା ପଇସା ପତ୍ର କମେଇକି ସେ ଫେମ୍ କମେଇଛନ୍ତି। ଆଉ ତାଙ୍କର ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାର ବିବାଦ ସୃଷ୍ଟି ହେଇଛି, ଏହା ଏକ ଅତି ନିନ୍ଦନୀୟ ଏବଂ ଅତି ଦୁଃଖର ବିଷୟ ଆଉ ଅତି ସମାଲୋଚନାର ବିଷୟ ହେଇଯାଇଅଛି। ତେଣୁ ମୁଁ କହିବା ପାଇଁ ଚାହୁଁଛି ଯେ ଏହା କାହିଁକି ତାଙ୍କ ଜୀବନରେ ହେଇଗଲା। ମୋର ଯେଉଁ ଯେତେ ଲୋକଙ୍କର ମୁଁ ଭିଡ଼ିଓ ଦେଖିଲି, ଭିଡ଼ିଓ ଦେଖିଲା ପରେ ମୁଁ ଯାହା ଜାଣିବାକୁ ପାଇଛି ବା ମୁଁ ତ ଗ୍ୟାରେଣ୍ଟି କହିପାରୁନି, କିନ୍ତୁ ମୁଁ ଖାଲି ଭାବୁଛି, ଯଦି ଆମର ୟୁଟ୍ୟୁବର ଲବ ହାଁସଦା ଭାଇ ଯଦି ନିଜର ପରିଚୟ ଆଗରୁ ଯେଉଁ ସେ ଯଦି ଲୁଚେଇ ନଥାନ୍ତେ, ତାଙ୍କର ଯେଉଁ ଗୋଟିଏ ସ୍ତ୍ରୀ ଅଛନ୍ତି ଆଉ ତାଙ୍କର ଗୋଟିଏ 11 ବର୍ଷର ଝିଅଟିଏ ଅଛି, ଏ ବିଷୟରେ ଯଦି ସେ ଆଗରୁ ସେ ଲୋକାଲୋଚନାକୁ ଆସିକି କହିଥାନ୍ତା, ତେବେ ତାଙ୍କ ଜୀବନରେ ଆଜି ଏ ପ୍ରକାର ଅସୁବିଧା ହେଇନଥାନ୍ତା। ଆଉ ଆଜି ସଲୋମି ମୁର୍ମୁକୁ ତାଙ୍କର ମୃତ୍ୟୁ ତାଙ୍କର ଦାୟୀ ବୋଲିକି କୁହାହେଉଛି, ତ ଆଜି ସେ ଦୋଷୀର ଦୋଷୀ ହେଇନଥାନ୍ତେ। ତେଣୁ ମୁଁ ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଆମେ ମାନେ ଯାହା ଅଛି ଆମର ଅସ୍ତିତ୍ୱକୁ ଆମେ କେବେ ଲୁଚେଇବା ପାଇଁ ଚେଷ୍ଟା କରିବା ନାହିଁ। ଯଦି ସେମିତି କରିବା, ତ ଦିନେ ନା ଦିନେ ଆମେ ବଡ଼ ହେଲେ ମଧ୍ୟ ଆମ ପଛରେ ଗୁଡ଼େଇ ଗୁଡ଼େଇ ସେ ସମସ୍ୟା ନାଇଁକି ଆମକୁ ନିହାତି ଧରିବ। ତେଣୁ ଯଦି ଆମେ ଭୁଲ କରିଛୁ, ଆମେ ଭୁଲର ମଣିଷ ବୋଲି ସ୍ୱୀକାର କରିବା, ଆଗକୁ ବଢ଼ିବା ଆଉ ସେଇ ଭୁଲରୁ ଆମେ କିଛି ଶିକ୍ଷା କରିକି ଆଗକୁ ବଢ଼ିକି ଲୋକମାନଙ୍କ ପାଇଁ ଉଦାହରଣ ମଧ୍ୟ ହେଇପାରିବା। ତେଣୁ ଆମର ଜୀବନରେ ଭୁଲ କରୁଥିବା ବିଷୟକୁ କେବେ ଆମେ ଲୁଚେଇବା ନାହିଁ। ଆଜି ଲୁଚେଇଥିବାରୁ ସେ ଜଣେ ଅନେକ ଝିଅ କହୁଛନ୍ତି, ଅନେକ ଲୋକ କହୁଛନ୍ତି, ସେ ଯଦି ବିବାହ ଥିଲା ତା କାହିଁକି ସେ ବିବାହ ବୋଲି କହିଲାନି? ମାନେ ଅବିବାହିତ ଯୁବକ ବୋଲି ଭାବି ଅନେକ ଲୋକ, ଅନେକ ଝିଅମାନେ ତାଙ୍କ ପଛରେ ପଡ଼ିଥିବେ, ଅନେକ ଝିଅ ତାଙ୍କୁ ଭଲ ପାଇବାର ମାନେ ଆସ୍ଥା ନେଇଥିବେ। ଆଉ ସଲୋମି ମୁର୍ମୁ ମଧ୍ୟ ସେହିପରି ଠିକ୍। ଆଉ ଯେତେବେଳେ ସେ ଜାଣିଗଲା ଯେ ନାଇଁ, ୟାଙ୍କର ବିବାହ ହୋଇଅଛି ଆଉ ଗୋଟେ ଝିଅ ଅଛି, ଏ ବିଷୟରେ ସେ କୌଣସି ସୂତ୍ରରେ ଜାଣି ସାରିଲା ପରେ ସେ ସୁଇସାଇଡ଼ କରିଥିବ। ତେଣୁ ଏ ପ୍ରକାର ସମାଲୋଚନା, ଏ ପ୍ରକାର ସମସ୍ୟାକୁ, ଅସୁବିଧାକୁ ମାନେ ସମ୍ମୁଖୀନ କରିବା ପୂର୍ବରୁ ଆମେ ନିଜକୁ କେବେ ଲୁଚେଇବାନି। ଆଉ ନିଜକୁ ଆମେ ଲୋକଙ୍କ ସାମ୍ନାରେ ସବୁବେଳେ ଯାହା ଅଟୁ ଆମେ ତାହା ପ୍ରେଜେଣ୍ଟ ଯଦି କରିବା, ଆମ ଲାଇଫରେ କେବେ ମଧ୍ୟ ସମସ୍ୟା ହେବ ନାହିଁ। ଏହା ମୁଁ ଶିଖିଲି ମୁଁ। ତେଣୁ ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ମଧ୍ୟ, ଆପଣମାନଙ୍କୁ ମୁଁ ଏ ବିଷୟ ମାନେ କହିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର ମାନେ ମେସେଜ, ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି କିଛି ବିଷୟ ମାନେ କଥାବାର୍ତ୍ତା ହେବା, ମୋ ଜୀବନ ଦେଇକି ଯାହା ମୁଁ ଶିଖିବି, ସେଇ ବିଷୟ ଗୁଡ଼ାକ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ମୋତେ ମଧ୍ୟ କିଛି କମେଣ୍ଟ ମାଧ୍ୟମରେ କିଛି କଥା କହିପାରିବେ, କିଛି ସଜେସନ୍ ଦେଇପାରିବେ ଆଉ ନିଜର ବ୍ୟକ୍ତିଗତ ମତକୁ ମଧ୍ୟ ମୋତେ ରଖିପାରିବେ। ନମସ୍କାର। କିଛି ଏମିତି ମୁଁ ଯେଉଁ କହିଅଛି, ସେଇଟା ହିଁ ସବୁଠୁ ଠିକ୍, ସେମିତି କିଛି ନାହିଁ। ଆପଣମାନଙ୍କର ମତାମତ ମଧ୍ୟ ଆପଣମାନେ ଦେଇପାରିବେ। ନମସ୍କାର, ରହିଲି।